हाय, गुड मॉर्निंग। आई होप कि आपण माने भलर थिबे। मु बहुत भलर अछि, एनु खुशी रे अछि। मु एबे सावनिक आसाचि आसिकि फेस रे जाटे के यूज करे सबु दिन। आम फेस रे भी केयर नवा दरकार, आ सेति पे मु जा फेस रे यूज करे यूज कर सचि यूज करके। एबे खाइबा माने ब्रेकफास्ट कोन बनेबा। मु मॉर्निंग रे किछि भी ब्रेकफास्ट बनै नथिली। काली किछि ରୁଟି ଯେତେବେଳେ ରାତିରେ କରିଥିଲି, ରୁଟି କିଛି ବଳି ପଡ଼ିଛି। ମାନେ ଦୁଇଟା ତିନିଟା ରୁଟି ହିଁ ଯାହାଦ୍ୱାରା କି ଏକ୍ସଟ୍ରା ହେଇଯାଇଥିଲା, ମୁଁ ତାକୁ ରଖିଦେଇଥିଲି। ଆମ ଘରମାନଙ୍କରେ ତ ସେମିତି, ଆମେ ତ ଆଉ ଇଏ କରିକି ଗଣିକି ରୁଟି କରୁନାହାନ୍ତି। କେଉଁଠି ନା କେଉଁଠି କେଉଁଦିନ ଗୋଟେ ଦୁଇଟା ବଳି ପଡ଼େ, କେଉଁଦିନ ବି ସର୍ଟ ହେଇଯାଏ। ସେମିତି କଥା, ମୋର ଆଜି ଦୁଇଟା ରୁଟି ବଳି ପଡ଼ିଛି। ମୁଁ ତା ଦେହରେ ଭାବିଲି ମର୍ଣ୍ଣିଂରେ କିଛି ଗୋଟେ ବନେଇକି ସେଇ ରୁଟି ନ ଫିଙ୍ଗି, କାରଣ ସବୁଦିନ ଖାଦ୍ୟ ନଷ୍ଟ କରିବାଟା ବି ଠିକ୍ ନୁହେଁ। କାରଣ ବହୁତ କଷ୍ଟରେ ହିଁ ଆମେ ଖାଦ୍ୟ, ଲୋକ ବହୁତ ଲୋକ ଅଛନ୍ତି ଯିଏକି ଖାଇବାକୁ ପାଉନାହାନ୍ତି, କାରଣ ଆମେ ଫିଙ୍ଗିବା। ମୋତେ ଫାଷ୍ଟ କଥା ହେଲା, ମୋତେ ଫିଙ୍ଗିବାକୁ ଭଲ ଲାଗେନି ଖାଦ୍ୟ। ମୁଁ ସେଥିପାଇଁ କ'ଣ କଲି, ତା ଦେହରେ କିଛି ଗୋଟେ ବନେଇବା ପାଇଁ ଚେଷ୍ଟା କଲି। ଆପଣମାନେ ଜାଣିଥିବେ ମୁଁ ଯେଉଁଠି ବସିବି ମାନେ ଖାଇବା କଥା, ମାନେ ମୋ ମୁଣ୍ଡରେ ସବୁବେଳେ କିଛି ନା କିଛି ଚାଲୁଥିବ। ମୁଁ ସେଥିପାଇଁ ଭାବିଲି କିଛି ତ ଗୋଟେ ତା ଦେହରେ ଗୋଟେ କରିବି ଯିଏକି ଖାଇବାକୁ ଭଲ ଲାଗିବ। ଖାସ୍ କରିକି ତ ଏବେ କହୁଛନ୍ତି ବାସି ରୁଟି ଖାଇଲେ ଭଲ ଦେହ ପାଇଁ, କିନ୍ତୁ ଖାଲି ତ ଆମେ ଖାଇପାରିବାନି। ବହୁତ ଲୋକ ଅଛନ୍ତି ଯିଏକି ବାସି ରୁଟି ତାଙ୍କୁ ନେଲେ ସେ ଖାଇବାକୁ ପସନ୍ଦ କରନ୍ତିନି, ତା ଭିତରେ ମୁଁ ତ ଜଣେ। ମୁଁ ବିଲକୁଲ ବି ଖାଇପାରିବିନି। ମୁଁ ସେଥିପାଇଁ ଭାବିଲି ତ କ'ଣ କରିବି, ଏମିତି ଖାଇବା ହେବା ଦରକାର, ବଡି ପାଇଁ ବି ଭଲ ହେବା ଦରକାର। ମୁଁ ସେଥିପାଇଁ କିଛି ଗୋଟେ ୟୁନିକ୍ କରିବା ପାଇଁ ଚେଷ୍ଟା ଚଲେଇଛି। ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି। ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ଆସନ୍ତୁ ଦେଖିବା, କିଛି ଭେଜିଟେବୁଲ ବି ପକେଇବା, ପକେଇକି ବନେଇବା, ଦେଖିବା ଖାଇବା ଟେଷ୍ଟଟା କିଭଳିଆ ହେଉଛି। ଯଦି ତ ଭଲ ଲାଗିଲା ତାହେଲେ ୱେଷ୍ଟ କରିବାନି, ଖାଇନେବା। ଷ୍ଟାର୍ଟ। ମୁଁ ଅଲରେଡ଼ି ଆସିଗଲି କିଚେନ୍କୁ। କିଚେନ୍କୁ ଆସିବା, ମୁଁ କିଛି ସମୟ ଆଗରୁ କ'ଣ କରିଥିଲି ନା, ଟମାଟୋ, ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ତାକୁ ସବୁ କାଟିକି ପୁରା କୁଚ୍ କୁଚ୍ କରିକି ଦେଖନ୍ତୁ, ପୁରା ବଢ଼ିଆ ସେ କାଟିଦେଇଛି। ତାକୁ କ'ଣ କରିବା, ତା ଦେହରେ ଆମେ ଦୁଇଟା ରୁଟି ମଧ୍ୟ ଦେଖନ୍ତୁ, ଦୁଇଟା ରୁଟି ଅଛି, ବାସି ରୁଟି, ଆଜିକା ରୁଟି ନୁହେଁ। ତାକୁ ଆମେ ବନେଇବା କିଛି ଗୋଟେ ତ ୟୁନିକ୍ କରିକି ଆଜି ରହିବ। ସେଥିପାଇଁ କିଛିଟା ସସ୍ ଦରକାର, ଟିକେ ଚାଟ୍ ମସଲା, ଟିକେ ସଲ୍ଟ। ଆମେ ସେଥିପାଇଁ ପ୍ରିପାରେସନ୍ କରିବା ପାଇଁ ଦେଖନ୍ତୁ ଏଇଠି ହିଁ ବନେଇବି, ଅଳ୍ପ କିଛି ଲୁଣ ନେବା ସ୍ୱାଦ ଅନୁସାରେ। ଚାଟ୍ ମସଲା ପକେଇବା, ଟିକେ ଚଟପଟା ଲାଗିବ ଚାଟ୍ ମସଲା ପକେଇଲେ। ନେଇଛି ତା ଦେହରେ ଅଳ୍ପ ଟିକେ ମେୟୋ ନେଇଛି ପକେଇବା। ମୋତେ ସବୁ ଏମିତି ଚଟପଟା ଜିନିଷ ଖାଇବାକୁ ଭାରି ପସନ୍ଦ, ମୁଁ ବହୁତ ଭଲ ପାଏ। ଏଥର ଗ୍ୟାସ୍ ଅନ୍ କରିବା, ଫ୍ରାଏଡ୍ ରାଇସ୍ ନେବା। ନେଇଛି ଏକୁ କ'ଣ କରିବା ନା, ଆମେ ଭଲସେ ୟାଦ୍ୱାରେ ବି ଟମାଟୋ ସସ୍ ପକେଇବା। ମୁଁ କଞ୍ଚା ଲଙ୍କା ପକେଇନି, ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଆଉ ଚିଜ୍, ଚିଜ୍ ତା ଦେହରେ ପକେଇବା, ୟା ଦେହରେ ଗୋଳ ପଟିକେ ପକେଇବା।
देखा जाओ केमी लगुच खूब भले से देखो बढ़िया से मिक्स करना है। अनेटा वाला पिज़्ज़ा टाइप रहा है जब खाइबक तो बहुत भल लगे एठी आम कौन करवा ना देखते गोटे रुटी नहीं गली टमा सस् चिली सस् पकड़ टमा सस् चिली सस् कारण टे चटपटा हेल्ले छुआ खाइबा बस भल पाए कौन पता पूरा बन पिज्जा टाइप आम कौन कर चीज कर बटर अलरेडी पक एथर कौन करना देखो ये जस्ट टे चाट मसला पकड़ा आ कि जरूरत नहीं चाट मसला ही सुन अनुसार पांच मिनट पर बसाइब सुंदर से काढ़ी ना प्लेट को चम्मच बहुत सुंदर तो देखा जाकर ठीक से कट करनी मोर एथर रेडी होगा गाधिक आस चुट्टी भिजी जाए आम यार गोटे नुआ नामकरण करिया मु तो यह केबे करि नथिनि किंतु टेस्ट करी आपण मान सहित सेयार करी एटा केमिति लागुछि एको आम यार ना कंद रुटी पिज्जा टेस्ट करी कोई भी देखा तो बहुत सुंदर बहुत हेल्दी कौन पाई ना यादव सब वेजिटेबल रहा तादर आमर रुटी अटारे तो तैयारी गहम सरी गहम दिए गहम गहम तो देहपाई के भल आप जानी से टेस्ट करवा थंडा भी होगा बहुत बढ़िया लगुच असम टेस्ट थोड़ा घरे बन खातु निहाती कमेंट करी कहते केमी लगे मुझे केवे खाई नत बढ़िया टेस्ट देहपाई तो बहुत भल कारण सब वेजिटेबल रही है यादव